हेलो एवरीवन मु समस्त को स्वागत करुच्ची सोम ट्यूटोरियल यूट्यूब चैनल को पिला मैंने आज आम भिडियो रे आलोचना करवा शेफाली प्रति कविता संपर्क रे। तो तुम जो +3 4th सेमिस्टर पेपर 8 यूनिट 2 रे जो देइथला कविता निमिष के देखा एवं विच्छेदे तो दुईटा कविता संपर्क में आम पूर्व भिडियो रे आलोचना कर सारी एवं आज आम जो तृतीय कविता रही शेफाली प्रति तो शेफाली प्रति संपर्क में आलोचना करवा। तो शेफाली प्रति कवितार रचयिता होउचंदी कुंतला कुमारी सावत। तांको आमे उत्कल भारती बोली मध्य कहि थाओ एवं भारत भारती जे महादेवी वर्मा तांको सहित कुंतला कुमारी सावत को मध्य तुलना करा जाए। तो प्रथमे आमे कुंतला कुमारी सावत को संपर्क में जानिबा। कुंतला कुमारी सावत ओडिया साहित्य जगतर उच्चकोटीर सर्जनशील कवि भाव में सुप्रतिष्ठित। जीवन और जगत प्रति सूक्ष्मानुसूक्ष्म अवबोधरु तांकर सृजनर धारा बारी हुए। से थिले उभय द्रष्टा और स्रष्टा। से जीवन को गभीर भाव अनुभव करिसेंती, जगत को मध्य अंतर्दृष्टि नहीं निरीक्षण करिसेंती। सुतरां तांको कविता दर्शन संबलित होई पारिछि। तो कुंतला कुमारी सावत जो सब कविता गुड़िक से रचना करुले जीवनर गभीर अवबोध जीवनर जो अनुभूति ताकू से सूक्ष्माति सूक्ष्म भाव में विचार करुले। गोटे छोट वस्तु गोटे छोट द्रव्य को मध्य से गभीर भाव में अनुशीलन करी गभीर भाव में विश्लेषण करी ताकू कौन करुले निज कवितार से स्थान देउथिले। तो से जे अपारे काव्य संसारे कविरे प्रजापति यथास्मै रोचते विश्वम तथैव परिवर्तते। तो आमे जहाँ साधारण दृष्टि जो द्रव्यटा को जो वस्तु को आमे साधारण दृष्टि देखू ताकू कवि कौन करि असाधारण दृष्टि देखी से विश्लेषण करी तार सारतत्व बा निर्यास बाहर करी ताकू कवितारे स्थान दे थांती। तो ठीक से भाई भाव में कुंतला कुमारी सावत मध्य जीवनर सूक्ष्म विषय वस्तु को जीवनर अति सूक्ष्माति सूक्ष्म विषय को से कौन करिसेंती गभीर भाव में अनुशीलन करिसेंती ताकू अंगे निभेइचंती एवं सही अनुभूति को कौन करिसेंती तांको कवितारे से उपस्थापना करिसेंती। तेणु आमे तांकर प्राय कविता गुड़िक जदि देखिबा तेबे दार्शनिक चिंताधारा संबलित कविता गुड़िक आमे देखिया पई पाइबा। ओडिशा रे एही प्रतिभावान कविंकर अवस्थान मात्र 7 वर्ष। एही 7 वर्षर ओडिशा रहणी भितरे कुंतला कुमारी जो सारस्वत सेवा करि जाइछंती ताहा वास्तविक अतुलनीय। शरद रजनीर स्निग्ध कोमल शेफाली परी मात्र 38 वर्ष बयस से भवतरु डालू झड़ी पड़ी सत किंतु जो सुरभि से बांटी दे जाइछंती ताहा सतरे जुग जुग पई ओडिया जाति को सुरभित करुछि। नारी कवि बेश आशावादी। महाकाल स्रोतर तांकर जीवन अवधि क्षणिक हेले मध्य से शाश्वत चिरंतनत्वर संधानी। तो से अति कम समय पर ओडिशा रे अवस्थान करथिले। मात्र 7 वर्ष से ओडिशा रे रहिथिले एवं तांकर जीवन काल बा तांकर आयुष मध्य अति स्वल्प थिला। से मात्र 38 वर्ष बयस इहध्याम त्याग करथिले। किंतु ये जो कम समय ओडिशा रहणी काल रे हो किंबा तांकर स्वल्प जीवनर अवधि समय रे हो से जो काव्य कविता गुड़िक सब रचना करि जाइचंती बा ओडिया साहित्य को जो कविता गुड़िक से दान करि जाइचंती सेति पई से आज मध्य स्मरणीय। तो से गभीर आत्मप्रत्ययर संदेश बाढ़ी तोह परी क्षुद्रमोही तोह परी क्षणिक हसे बासे रसे मात्र फुटी अच्छी घड़िक माटीरे मिसिबु तुहे माटीरे मिसिबी मुही तथापि मो आत्मा फूल नजीबरे मौली तेणु आशा बही दिन काटे गंग शिउली शेष गति नुहे मोर मृत्यु केउ कालरे मरिबाकू फुटी नाही भवतरु डालरे अछि रम्य उपवन जही फुटी चिरदिन अनंत अमृत प्रेम सुधामय सुबासे मोहिबी मो प्राणप्रिय देवता को उल्लास। तो ये पे शेफाली प्रति कवितार गोटे पंक्ति। जिते आम शेफाली प्रति कविता आलोचना करवा विस्तृत भाव में आम ए संपर्क में आलोचना करवा। कुंतला कुमारी काव्य जगत विचित्र बना तांको कवितारे रही प्रकृतिर चारुचित्रण स्वदेश प्रेमर स्फुलिंग मानवीय प्रेम भावना संपर्कित मधुर भाष्य पुणी विभुप्रीतिमूलक दिव्य स्पर्श सर्वोपरि मानविकतार महज्जोड़ स्वाक्षर तांको कविता गुड़िकर मुख्य आवेदन। कुंतला कुमारी विशिष्ट मानववादी कवि मनुष्यर श्रेष्ठता प्रतिपादन में कवि मानस तत्परता प्रदर्शन करिछि। तो आम तांकर काव्य जगत को जदि देखिबा तेबे प्रकृतिर सौंदर्य कथा देखिबा पई पाइबा एवं स्वदेश प्रेम मानवीय प्रेम भावना बा मानव प्रति तांकर जो संवेदनशील मनोभाव एवं विभु चेतनामूलक काव्य कविता गुड़िक से रचना करिसेंती। तेणु कुंतला कुमारी गाइचंती मानव प्रति से संवेदनशील हो उठिचंती एवं तांको कवितारे से कोन कहिचंती सुण हे मनीष भाई झोरी मरिबाकू बुड़ी मरिबाकू मनीष जनमी नाही सत हत श्वासे सारिब संसार निराशे निबिड़ अंधारे
ଚିରଶୃଙ୍ଖଳିତ ଲଞ୍ଛିତ ବାଞ୍ଛିତ ପୀଡ଼ିତ କଷଣ କାରାରେ। ଏ ନୁହେଁ ମାନବ ନିୟତି, ଧ୍ୱଂସର ଯାତ୍ରୀ ମୃତ୍ୟୁର ଯାତ୍ରୀ ନୁହେଁ ଏ ବିଶାଳ ଜଗତି। ଶୁଣ ହେ ମଣିଷ ଭାଇ, ଅମୃତ ଦୀପ୍ତ ସନ୍ତାନ ତୁମେ, ମରଣ ତୁମର କାହିଁ। କୁନ୍ତଳା କୁମାରୀ କବିତାରାଜି ଏତେ ଆବେଗଦୀପ୍ତ ଏବଂ ହୃଦୟବତ୍ତାର ସ୍ୱାକ୍ଷର ବହନ କରେ, ଯାହାକି ଅନ୍ୟ କବିଙ୍କ ରଚନାରେ ପ୍ରାୟ ଦୁର୍ଲଭ। କୁନ୍ତଳା କୁମାରୀଙ୍କ କବିତା ସଂକଳନ ଗୁଡ଼ିକ ଦେଖିବା, ସେ ଅଞ୍ଜଳି, ଉଚ୍ଛ୍ୱାସ, ଅର୍ଚ୍ଚନା, ସ୍ଫୁଲିଙ୍ଗ, ଆହ୍ୱାନ ଏବଂ ପ୍ରେମ ଚିନ୍ତାମଣି, ଏଭଳି ସେ କବିତା ସଂକଳନ ଗୁଡ଼ିକ ସବୁ ରଚନା କରିଛନ୍ତି। ଅଞ୍ଜଳିରେ 105 ଗୋଟି କବିତାର ମନୋଜ୍ଞ ସମାହାର, ଉଚ୍ଛ୍ୱାସ 6 ଗୋଟି ସମ୍ବୋଧନ ଗୀତିକାର ସମାହାର। ଏଥିରେ ରହିଛି ଶେଫାଳୀ ପ୍ରତି, ଚନ୍ଦ୍ର ପ୍ରତି, କାମିନୀ ପ୍ରତି, କମଳ ପ୍ରତି, ତାରା ପ୍ରତି ଏବଂ ସହକାର ପ୍ରତି। ଏ ଯେଉଁ ପ୍ରତି ଅର୍ଥାତ୍ ସମ୍ବୋଧନ ଅର୍ଥରେ, ଶେଫାଳୀ ପ୍ରତି ଅର୍ଥାତ୍ ଶେଫାଳୀ ଫୁଲକୁ ସମ୍ବୋଧନ କରି କୁନ୍ତଳା କୁମାରୀ ସାବତ ରଚନା କଲେ। ଚନ୍ଦ୍ରକୁ କେତେବେଳେ ସମ୍ବୋଧନ କରିଛନ୍ତି, କେତେବେଳେ ସେ କମଳ ବା ପଦ୍ମ ଫୁଲକୁ, ତାରାକୁ ଏଭଳି ଭାବରେ ସେ ଏଭଳି ଭାବରେ ବିଭିନ୍ନ ସମ୍ବୋଧନ ଗୀତିକା ଗୁଡ଼ିକ ରଚନା କରିଛନ୍ତି। ଏବଂ ଉଚ୍ଛ୍ୱାସରେ ଆମେ ଦେଖିବା ପାଇଁ ପାଇବା ତାଙ୍କର 6 ଗୋଟି ସମ୍ବୋଧନ ଗୀତିକାର ସମାହାର। ତ ଯେଉଁ ସମ୍ବୋଧନ କରି କବିତା ରଚନା କରିବା ବା ଗୀତିକା ରଚନା କରିବା, ଏଇଟା ପ୍ରାଚୀନ ପରମ୍ପରାରେ ମଧ୍ୟ ଥିଲା। ପ୍ରାଚୀନ ସମୟରେ ଆମେ ଯଦି ଦେଖିବା, କାନ୍ତ କୋଇଲି ହେଉ କିମ୍ବା ସିଏ କେଶବ କୋଇଲି ହେଉ, ମାନେ କୋଇଲିକୁ ସମ୍ବୋଧନ କରି ମାନେ ନିଜର ମନର ଭାବକୁ ପ୍ରକାଶ କରିବା, ତ ସେହି ଜିନିଷଟାକୁ ଅନୁସରଣ କରି କୁନ୍ତଳା କୁମାରୀ ସାବତ ଏଇଟା ରଚନା କଲେ। ଶେଫାଳୀ ପ୍ରତି ବା କାମିନୀ ପ୍ରତି, କମଳ ପ୍ରତି। ଠିକ୍ ସେଭଳି ଭାବରେ ଆମେ ଓଡ଼ିଆ ସାହିତ୍ୟରେ ଆଉ ମଧ୍ୟ ଦେଖିବା ପାଇଁ ପାଇବା ମଧୁସୂଦନ ରାଓ, ସେ ମଧ୍ୟ ରଚନା କରିଛନ୍ତି ଆକାଶ ପ୍ରତି, ପୃଥିବୀ ପ୍ରତି, ନଦୀ ପ୍ରତି। ତ ଏସବୁ ଗୋଟି ଗୋଟି ହେଉଛି ସମ୍ବୋଧନ ଗୀତିକା। ତ ଜଣକୁ ସମ୍ବୋଧନ କରି ନିଜର ମନର ଭାବକୁ ପରିପ୍ରକାଶ କରିବା। ଠିକ୍ ସେହିଭଳି ପିଲାମାନେ ଆମେ ଅର୍ଚ୍ଚନା ଶୀର୍ଷକରେ ରହିଛି ବିଲୁଅ ଦଳ, ଦୁର୍ବା ଦଳ, ଚମ୍ପା ଦଳ ଓ ଶତଦଳ। ପ୍ରତ୍ୟେକ ବିଭାଗରେ ଅନେକ କବିତା ସନ୍ନିବେଶିତ। ସ୍ଫୁଲିଙ୍ଗ ସଂକଳନରେ ବହୁ ଦେଶାତ୍ମବୋଧକ ଏବଂ ଉଦ୍ବୋଧନମୂଳକ କବିତା ଆମେ ଦେଖିବା ପାଇଁ ପାଇବା। ଆହ୍ୱାନ ଏକ ଦୀର୍ଘ କବିତା। ଏଥିରେ କବିଙ୍କର ଦେଶାତ୍ମବୋଧ, ବିଦେଶୀ ଶାସନ ପ୍ରତି ଘୃଣା, ଦେଶବାସୀଙ୍କର ଦାରିଦ୍ର୍ୟ, ରାଜରାଜୁଡ଼ାମାନଙ୍କର ବିଳାସ ବ୍ୟସନ କଥା ବର୍ଣ୍ଣିତ। ପ୍ରେମ ଚିନ୍ତାମଣି କେତେକ ଆବେଗଧର୍ମୀ କବିତାର ସମାହାର। ଏତଦ୍‌ବ୍ୟତୀତ ତାଙ୍କର ଓଡ଼ିଆ କାନ୍ଦଣା, ଗଡ଼ଜାତ କୃଷକ, ମଣିକାଞ୍ଚନ ପ୍ରଭୃତି କବିତା ବେଶ୍ ଲୋକପ୍ରିୟ। କୁନ୍ତଳା କୁମାରୀ ମଧ୍ୟ 3 ଗୋଟି ଜାତୀୟ ସଙ୍ଗୀତ, ମେଡ଼ିକାଲ, ସ୍କୁଲ, ପରସା ପ୍ରତି, ବିଜନ ଚିନ୍ତା ପ୍ରଭୃତି କବିତା ରଚନା କରି ସ୍ୱୟ ପ୍ରତିଭାର ପରିଚୟ ଦେଇଛନ୍ତି। ତ ତାଙ୍କର ଆମେ ଯଦି ଦେଖିବା, ଆହ୍ୱାନ କବିତାରେ ସେ ଦେଶବାସୀଙ୍କର ଦାରିଦ୍ର୍ୟ କଥା, ରାଜାମାନଙ୍କର ସେତେବେଳେ ଯେଉଁ ବିଳାସ ବ୍ୟସନରେ ସେମାନେ ଶାସନ କରୁଥିଲେ ଏବଂ ପ୍ରଜାମାନଙ୍କ ପ୍ରତି ସେମାନେ ଦୃଷ୍ଟି ଦେଉନଥିଲେ, ତାଙ୍କର ସେ ଭୋଗବିଳାସମୟ ଜୀବନଯାପନର କଥା ଏବଂ ବିଦେଶୀ ଶାସନ, ବିଦେଶୀମାନଙ୍କର ଯେଉଁ କଠୋର ଶାସନ ନୀତି ଥିଲା, ସେଥିପ୍ରତି କବିଙ୍କର ଘୃଣା ମନୋଭାବ ଥିଲା, ତାକୁ ନେଇକି ସେ କବିତା ରଚନା କରିଛନ୍ତି। ତ ଏଭଳି ଭାବରେ ସେ ବିଭିନ୍ନ ପ୍ରକାର କବିତା ରଚନା କରିଛନ୍ତି ଏବଂ କବିତା ରଚନା କରିବା ସହିତ ସେ କ'ଣ ରଚନା କରିଛନ୍ତି, ଉପନ୍ୟାସ ମଧ୍ୟ ରଚନା କରିଛନ୍ତି। ତ ଏହି ପ୍ରତିଭାବାନ ଗୀତିକବି କତିପୟ ଉପନ୍ୟାସ ରଚନା କରି ମଧ୍ୟ ଯଶସ୍ୱିନୀ ହୋଇଛନ୍ତି। ତାଙ୍କ ଦ୍ୱାରା ଲିଖିତ ଉପନ୍ୟାସ ଗୁଡ଼ିକ ହେଉଛି ଭ୍ରାନ୍ତି 1922, କାଳୀବୋହୂ, ରଘୁ ଅରକ୍ଷିତ 1928, ନଅତୁଣ୍ଡି ଏବଂ ପରଶମଣି 1933। ଏହି ଉପନ୍ୟାସ ଗୁଡ଼ିକରେ ମୁଖ୍ୟତଃ ନିମ୍ନ ମଧ୍ୟବିତ୍ତ ପରିବାରର ନିଛକ ଚିତ୍ର ଦେଖିବାକୁ ମିଳେ। ତ ଏସବୁ ଉପନ୍ୟାସ ଗୁଡ଼ିକରେ ସେ ଯେଉଁ ରଚନା କରିଛନ୍ତି, ସେଥିରେ ଆମେ ନିମ୍ନ ମଧ୍ୟବିତ୍ତ ଶ୍ରେଣୀ ବା ନିମ୍ନ ଶ୍ରେଣୀର ପରିବାରର ଚିତ୍ର ଦେଖିବା ପାଇଁ ପାଇବା। ତ ପିଲାମାନେ ଆଲୋଚନା କରିବା ଆମର ଯେଉଁ ଆଜିର ବିଷୟବସ୍ତୁ ରହିଛି ଶେଫାଳୀ ପ୍ରତି, ଯେଉଁଟାକି ଉଚ୍ଛ୍ୱାସ ସଂକଳନର ଏକ କବିତା ଏବଂ ଶେଫାଳୀ ଫୁଲକୁ ଏଠାରେ କବିୟତ୍ରୀ କୁନ୍ତଳା କୁମାରୀ ସାବତ ସମ୍ବୋଧନ କରିଛନ୍ତି ଏବଂ ତାକୁ ନେଇକି ସେ କବିତା ରଚନା କରିଛନ୍ତି। ଶେଫାଳୀ ପ୍ରତି। ଶେଫାଳୀ କେଉଁ ଦୂର ତରୁବରେ ଫୁଟିଅଛୁ ଗୋପନେ, ଭୁରୁ ଭୁରୁ ଗନ୍ଧ ତୋର ଭାସି ଆସେ ପବନେ। ବାତାୟନ ପାଶେ ବସି ଚାହେଁ ନବ ଦୀତ ଶଶୀ, ହସି ହସି ସତେ ଉଇଁ ଆସେ ଦୂର ଗଗନେ, ଭାବା ବେଶେ ମୁଗ୍ଧ ମୁଁ ବି ମଜି ଅଛି ସ୍ୱପନେ। ତ ଏଠାରେ ସେ ଶେଫାଳୀ ଫୁଲକୁ ସମ୍ବୋଧନ କରିଛନ୍ତି ଏବଂ କୁନ୍ତଳା କୁମାରୀ କହିଛନ୍ତି ଯେ କେଉଁ ତରୁ ଡାଳରେ ବା ନିର୍ଜନ ସ୍ଥାନରେ ଶେଫାଳୀ ଫୁଲ ଫୁଟିଛି ଏବଂ ତା'ର ଯେଉଁ ମହମହ ବାସ୍ନା, ତା'ର ଯେଉଁ ସୁମଧୁର ବାସ୍ନା କ'ଣ ହେଉଛି ନା ପବନରେ ଭୁରୁ ଭୁରୁ ଗନ୍ଧ ତା'ର ଭାସି ଆସେ ପବନେ। ତ ସେଇ ସୁମଧୁର ବାସ୍ନା ପବନରେ ଭାସି ଆସୁଛି। ବାତାୟନ ଅର୍ଥାତ୍ ପିଲାମାନେ ଝରକା ପାଖରେ ଯେତେବେଳେ କବି ବସିଛନ୍ତି, ତ ସେଇ ସମୟରେ ସେ କ'ଣ ଦେଖୁଛନ୍ତି ନା ଝରକାରୁ ନବ ଉଦିତ ବା ଉଇଁଥିବା ଚନ୍ଦ୍ରକୁ ସେ ଯେତେବେଳେ ଦେଖୁଛନ୍ତି, କବିୟତ୍ରୀ ସେଠାରେ ଭାବପ୍ରବଣ ହୋଇଯାଉଛନ୍ତି ଏବଂ ସତେ ଯେପରି ସେ କ'ଣ କରୁଛନ୍ତି, ସ୍ୱପ୍ନର ଦୁନିଆରେ ସେ
ହଜି ଯାଉଛନ୍ତି। ଭାବାବେଶେ ମୁଗ୍ଧମୁଖୀ ମଜି ଅଛି ସ୍ୱପନେ। ଭାବରାଜ୍ୟ ବଳେ ସତେ ହଜି ଅଛି ଚେତନା। ଅନ୍ତର ଅନନ୍ତ ରାଜ୍ୟେ ପୁରୀ ଅଛି କଳ୍ପନା। ବିଶାଳ ଏ ବିଶ୍ୱକ୍ଷେତ୍ରେ ଅର୍ଦ୍ଧନିମୀଳିତ ନେତ୍ରେ ଦେଖେ ସତେ ଶୋଭାରାଶି ପଡ଼ୁଅଛି ଉଛୁଳି। ତହିଁ ସୁଧା ଢାଳୁକିରେ ଗନ୍ଧେ ଗଙ୍ଗଶିଉଳି। ତ ସତେ ଯେପରି ସେ ନିଜ ଚେତନାକୁ ହଜେଇ ଦେଇଛନ୍ତି କବି କୁନ୍ତଳା କୁମାରୀ ସାବତ ଏବଂ ଭାବର ରାଜ୍ୟରେ ସେ ବୁଡ଼ି ଯାଇଛନ୍ତି। ଅନ୍ତରର ଅନନ୍ତ ରାଜ୍ୟରେ ତାଙ୍କର କଳ୍ପନା ପୂରି ଉଠିଛି। ଏଇ ବିଶାଳ ବିଶ୍ୱକୁ ଯେତେବେଳେ ସେ ଦେଖୁଛନ୍ତି ତ ତୋର ଯେଉଁ ଶୋଭାରାଶି, ଯେଉଁ ସେଫାଳି ଫୁଲର ଶୋଭାରାଶି ତୋର ସୌନ୍ଦର୍ଯ୍ୟରେ କ'ଣ ହେଇଛି, ପୃଥିବୀ ବା ଏଇ ବିଶ୍ୱ ଉଛୁଳି ପଡ଼ିଛି, ଏଇ ଧରିତ୍ରୀ ଏଇଭଳି ସେ ବା କବିଙ୍କୁ ପ୍ରତୀୟମାନ ହୋଇଛି। ଏବଂ ଯେପରି ଗଙ୍ଗଶିଉଳି ଫୁଲ କ'ଣ କରୁଛି, ସୁଧା ବା ଅମୃତ ଢାଳି ଦେଉଛି ପୃଥିବୀ ପୃଷ୍ଠରେ। ତହିଁ ସୁଧା ଢାଳୁକିରେ ଗନ୍ଧେ ଗଙ୍ଗଶିଉଳି। ତ ଗଙ୍ଗଶିଉଳି ଫୁଲ ଯେଭଳି ଭାବରେ ଏଇ ପୃଥିବୀ ପୃଷ୍ଠରେ କ'ଣ କରୁଛି, ସୁଧା ବା ଅମୃତର ଧାରା ଢାଳି ଦେଉଛି। ଶାରଦ ଦିନାନ୍ତେ ବସି ବାତାୟନ ପାଶରେ ବୁଡ଼ି ଅଛି ମନ ମୋର କିବା ପ୍ରେମ ରସରେ। ଆବେ ସେ ପୁଲକେ ମୋର ନୟନରୁ ବହେଧାର ହୃଦତନ୍ତ୍ରୀ ବାଜି ଉଠେ କି ଅମୃତ ସୁସ୍ୱରେ। ନିମିଷେ ଭାବିଲି ମୁଁ ତ ଅଛି ଅବା ସ୍ୱର୍ଗରେ। ତ ଯେତେବେଳେ ଶାରଦ ଅର୍ଥାତ୍ ଶରତ ଋତୁ ଯେତେବେଳେ ପୃଥିବୀ ପୃଷ୍ଠରେ ଆସେ, ଦିନର ଶେଷରେ ସନ୍ଧ୍ୟା ସମୟରେ ଯେତେବେଳେ ସେ ବାତାୟନ ବା ଝରକା ପାଖରୁ କୁନ୍ତଳା କୁମାରୀ ସାବନ୍ତଙ୍କର ମନ ବୁଡ଼ି ଯାଇଛି କ'ଣ, ପ୍ରେମ ରୂପକ ସ୍ୱରରେ ବା ପ୍ରେମ ରୂପକ ପୁଷ୍କରିଣୀରେ ତାଙ୍କର ମନ ବୁଡ଼ି ଯାଇଛି ଏବଂ ତାଙ୍କର ହୃଦୟତନ୍ତ୍ରୀରେ ଅମୃତର ସ୍ୱର ବାଜି ଉଠିଛି। ସତେ ଯେପରି ସେ କ୍ଷଣିକ ପାଇଁ କ'ଣ ଭାବୁଛନ୍ତି, ନିମିଷେ ଭାବିଲି ମୁଁ ତ ଅଛି ଅବା ସ୍ୱର୍ଗରେ। ସେ ଏମିତି କ୍ଷଣକ ପାଇଁ ଏଇ ଦୁନିଆରୁ ସେ ନିଜକୁ ହଜାଇ ଦେଇଛନ୍ତି ଏବଂ ସେ ଭାବୁଛନ୍ତି ମୁଁ ଯେମିତି ସ୍ୱର୍ଗରେ ଅଛି। ସାରାଦିନ ପରିଶ୍ରମ କ୍ଲେଶ କ୍ଳାନ୍ତି ଅଶେଷ, ନାନା ଚିନ୍ତା ରୋଗ ଶ୍ଳୋକ କଷ୍ଟ ଦେଲା ବିଶେଷ। ଯହୁଁ ରବି ଅସ୍ତାଚଳେ ଧୀରେ ଧୀରେ ଢଳିଗଲେ, ସନ୍ଧ୍ୟା ଗାଥା ଗାଈ ପକ୍ଷୀ ଫେରିଲେ ସଦନେ। ତମ ରାଶି ବୋଳିଦେଲା ନିଶା ଧରା ଆନନେ। ତ ସାରା ଦିନର ଯେଉଁ ପରିଶ୍ରମ କରି ଯେତେବେଳେ କ୍ଳାନ୍ତି ବା ଥକା ଲାଗିଛି ଏବଂ ନାନା ଚିନ୍ତା ରୋଗ ଶୋକ ବା ଦୁଃଖ କଷ୍ଟ ଯେତେବେଳେ ଦେଇଛି, ତ ଯେତେବେଳେ ସୂର୍ଯ୍ୟ ଅସ୍ତ ହୋଇଯାଇଛନ୍ତି, ସୂର୍ଯ୍ୟ ବୁଡ଼ି ଯାଇଛନ୍ତି, ସେତେବେଳେ କ'ଣ ହେଇଛି, ସନ୍ଧ୍ୟା ଗାଥା ଗାଈ ପକ୍ଷୀ ଫେରିଲେ ସଦନେ। ତ ସନ୍ଧ୍ୟା ଗୀତ ଗାଇ ପକ୍ଷୀମାନେ ମଧ୍ୟ କିଚିରି ମିଚିରି ଶବ୍ଦ କରି ସେମାନେ ନିଜ ନିଜର ବସାକୁ ଫେରି ଯାଇଛନ୍ତି। ତମ ରାଶି ବୋଳିଦେଲା ନିଶା ଧରା ଆନନେ। ତ ଏ ସମୟରେ ସାରା ପୃଥିବୀର ଅନ୍ଧକାରମୟ ଦେଖାଦେଇଛି। ନୀଳନଭ ମଣ୍ଡି ଧୀରେ ହସି ଦୀପ୍ତ ଲୋଚନେ, ଦେଖାଦେଲେ ଶତ ଶତ ତାରାଜ୍ୟୋତି ବସନେ। ଅଙ୍ଗବଳି ସୁଧାରାଶି ଶଶାଙ୍କ ଉଇଁଲା ଆସି, ଝରି ଝରି ପଡ଼ିଲା କି ଭୁବନରେ ଅମୃତ। ସତେ କି ଧରଣୀ ରାଣୀ ଦୁଃଖ ହେଲା ବିସ୍ମୃତ। ତ ଯେତେବେଳେ ସନ୍ଧ୍ୟା ସମୟ ଉପଗତ ହେଇଛି ଏବଂ ସୂର୍ଯ୍ୟ ଅସ୍ତ ହୋଇଯାଇଛନ୍ତି, ଧୀରେ ଧୀରେ ପୃଥିବୀକୁ ଅନ୍ଧକାର ଘେରି ଯାଇଛି, ସେହି ସମୟରେ କ'ଣ ହେଇଛି, ନୀଳ ଆକାଶକୁ ମଣ୍ଡନ କରି ଦୀପ୍ତି ଲୋଚନ ବା ଦୀପ୍ତ ଚକ୍ଷୁ ରେ ଶହ ଶହ ତାରା ଜ୍ୟୋତି ରୂପରେ ଦେଖା ଦେଇଛନ୍ତି ଏବଂ ନିଜ ଅଙ୍ଗରେ ସୁଧାରାଶି ବା ଅମୃତ ବୋଳି ଦେଇ ଶଶାଙ୍କ ବା ଚନ୍ଦ୍ର ମଧ୍ୟ କ'ଣ କରିଛି, ଉଇଁଛି। ଅଙ୍ଗେ ବୋଳି ସୁଧାରାଶି ଶଶାଙ୍କ ଉଇଁଲା ଆସି, ଝରି ଝରି ପଡ଼ିଲା କି ଭୁବନରେ ଅମୃତ। ସତେ କି ଧରଣୀ ରାଣୀ ଦୁଃଖ ହେଲା ବିସ୍ମୃତ। ତ ଯେତେବେଳେ ଶଶାଙ୍କ ବା ଜହ୍ନ ବା ଚନ୍ଦ୍ରଙ୍କର ଉଦୟ ହୋଇଛି, ସେତେବେଳେ ସେ ଜହ୍ନର ଜୋଛନାରେ ସତେ ଯେପରି ଭୁବନରେ କ'ଣ ହେଇଛି, ଅମୃତ ଝରି ପଡ଼ିବା ଭଳି ମନେ ହୋଇଛି ଏବଂ ଧରଣୀ ରାଣୀର ଦୁଃଖ ଏଇ ଯେଉଁ ଶୁଭ୍ର ଜୋଛନାରେ ବିସ୍ମୃତ ହୋଇଗଲା କି, ଏ କଥା କବି କହିଛନ୍ତି। ରବି ବିରହରେ ଧନି କାନ୍ଦିଥିଲା ମୌନେ, ଅନ୍ଧକାରେ ନତନେତ୍ରେ ବିଷାଦିତ ବଦନେ। ଚାନ୍ଦକି ଆସିଲା ଉଇଁ ଚାନ୍ଦିନୀ ଚୁମ୍ବିଲା ଭୁଇଁ, ହସିଲା କି ବସୁମତୀ ଚାରୁ ଶୁଭ୍ର ଦୁକୁଳେ। ଫୁଟିଲୁ ସେଫାଳି ରହି ତୁକି ପ୍ରେମ ଆକୁଳେ। ତ ରବି ବା ସୂର୍ଯ୍ୟ ଯେତେବେଳେ ଅସ୍ତ ହୋଇଯାଇଛନ୍ତି, ତ ତାଙ୍କ ବିରହରେ ଯେତେବେଳେ ଚତୁର୍ଦିଗ ଅନ୍ଧକାରମୟ ଦେଖାଦେଇଛି, ସେହି ସମୟରେ ତାର ଆଖି କ'ଣ ହେଇଛି ନା, ଆଖି ତଳକୁ କରି ବସିଛି ଏବଂ ପୃଥିବୀ ତାର ମୁହଁରେ ବିଷାଦ ଭାବ ଦେଖାଦେଇଛି। କିନ୍ତୁ ଯେତେବେଳେ ସନ୍ଧ୍ୟା ସମୟ ଆସିଛି, ଆକାଶରେ ଚନ୍ଦ୍ର ବା ଜହ୍ନ ହୋଇଛନ୍ତି, ନବୋଦିତ ଶଶୀ ଯେତେବେଳେ ଦେଖାଦେଇଛି ଆକାଶରେ, ତାଙ୍କର ଯେଉଁ ଶୁଭ୍ର ଜୋଛନା, ଯେଉଁ ଜହ୍ନର ଶୁଭ୍ର ଜୋଛନା ଯେତେବେଳେ ଏଇ ଭୂମିକୁ ସ୍ପର୍ଶ କରିଛି, ସେତେବେଳେ ପୃଥିବୀ କ'ଣ କରିଛି, ହସି ଉଠିଛି ଏବଂ ସେହି ସମୟରେ ସେଫାଳି ଫୁଲ ମଧ୍ୟ ପ୍ରେମରେ ବ୍ୟାକୁଳିତ ହୋଇଯାଇଛି, ପ୍ରେମରେ ଆକୁଳିତ ହୋଇ ସେ ମଧ୍ୟ ପ୍ରସ୍ଫୁଟିତ ହୋଇଛି। ଫୁଟିଲୁ ସେଫାଳି ରହି ତୁକି ପ୍ରେମ ଆକୁଳେ।
ସେଫାଳି ମୃଦୁ ମୃଦୁ ଗନ୍ଧ ତୋର ଭାସି ଆସେ ପବନେ, ଛନ ଛନ ପ୍ରାଣ ମୋର କିଆକୁଳ ଗୋପନେ। ସତେ ମୋର ଦୁଃଖ ରାଶି କ୍ଷଣେ କାହିଁ ଗଲା ଭାସି, କେତେ କି କଳ୍ପନା ମନେ ଆସୁଅଛି ବିଜନେ। କ୍ଷଣେ ପହଞ୍ଚିଲି ସତେ ଯାଇ ସ୍ୱର୍ଗ ଭୁବନେ। ତୋର ଯେଉଁ ମଧୁର ବାସ୍ନା, ସେଫାଳି ଫୁଲରେ ଯେଉଁ ସୁମଧୁର ବାସ୍ନା ପବନରେ ଭାସି ଆସୁଛି, ତାହା କ'ଣ କରୁଛି ମୋତେ ଗୋପନରେ ବା ନିର୍ଜନରେ ମୋତେ କ'ଣ କରୁଛି ବ୍ୟାକୁଳିତ କରି ପକାଉଛି ଏବଂ ମୋର ପ୍ରାଣ ଅସ୍ଥିର ହୋଇପଡ଼ୁଛି। ସତେ ଯେପରି ମୁଁ ମୋ ଜୀବନର ଯାହା ଦୁଃଖ କଷ୍ଟ ଯନ୍ତ୍ରଣା, ଯେଉଁ ସବୁ ଦୁଃଖ କଷ୍ଟ ଯନ୍ତ୍ରଣା ମୋ ଜୀବନରେ ରହିଛି, ସେସବୁ କ୍ଷଣକ ମଧ୍ୟରେ କୁଆଡ଼େ ଯେମିତି ଚାଲିଯାଉଛି, ମୁଁ ସବୁ ଭୁଲି ଯାଉଛି ଏବଂ ତା'ର ସୁମଧୁର ବାସ୍ନା ମୋତେ ଆକୃଷ୍ଟ କରି ପକାଉଛି। ନିର୍ଜନ ଅର୍ଥାତ୍ ନିରୋଳାରେ କେତେ କେତେ କଳ୍ପନା ମୋ ମନକୁ ଆସୁଛି ଏବଂ ମୋତେ ଏମିତି ଲାଗୁଛି ସତେ ଯେପରି ମୁଁ ଯାଇ ସ୍ୱର୍ଗରେ ପହଞ୍ଚି ଯାଇଛି। କେତେକି କଳ୍ପନା ମନେ ଆସୁଅଛି ବିଜନେ, କ୍ଷଣେ ପହଞ୍ଚିଲି ସତେ ଯାଇ ସ୍ୱର୍ଗ ଭୁବନେ। ଅର୍ଥାତ୍ ମୁଁ ଯେମିତି ସ୍ୱର୍ଗ ଭୁବନରେ ବର୍ତ୍ତମାନ ଅଛି, ମୋତେ ସେଇଭଳି ମାନେ ପ୍ରତୀୟମାନ ହେଉଛି। ସେଫାଳି କ୍ଷୁଦ୍ର ତୋର ତନୁ ତହିଁ ଭରା ଏତେ ଅମୃତ, ବିହିଲୀଳା କେ ବୁଝିବ ଜ୍ଞାନାତୀତ ଅଦ୍ଭୁତ। ଗୋପନେ ଫୁଟିଛୁ ଦୂରେ ତରୁପତ୍ର ଗହଳରେ, ତଥାପି ତ ବାସେ ମୋର ପ୍ରାଣ ହୁଏ ଆକୁଳ। କହ କେଉଁ ଶିଳ୍ପୀ ତୋତେ ଗଢ଼ିଅଛି ରେ ଫୁଲ। ତ ଯେପରି ତନୁ ବା ସେଫାଳି ଫୁଲର ତନୁ ବା ଶରୀର ଅତି କ୍ଷୁଦ୍ର, କିନ୍ତୁ ସେଥିରେ ଭଗବାନ କ'ଣ କରିଛନ୍ତି ଅମୃତ ଭର୍ତ୍ତି କରିଦେଇଛନ୍ତି। ବିହି ଲୀଳା ବା ଭଗବାନଙ୍କର ଏଇ ଲୀଳା ହେଉଛି ବଡ଼ ଅଦ୍ଭୁତ ବା ବଡ଼ ବିଚିତ୍ର। ଭଗବାନଙ୍କର ଲୀଳାକୁ ବୁଝିବା ମାନେ ବହୁତ ଅସମ୍ଭବ କଥା। ଗୋପନରେ ବା ଏକାନ୍ତରେ ନିର୍ଜନ ସ୍ଥାନରେ ତରୁପତ୍ର ଗହଳ ମଧ୍ୟରେ କ'ଣ କରିଛି ସେଫାଳି ଫୁଲ ଫୁଟିଛି, କିନ୍ତୁ ତା'ର ବାସ୍ନାରେ ସେ ସମସ୍ତଙ୍କ ପ୍ରାଣକୁ ବ୍ୟାକୁଳିତ କରି ପକାଉଛି, ସମସ୍ତଙ୍କୁ ସେ ମୁଗ୍ଧ କରି ପକାଉଛି। ତେଣୁ କବିତାକୁ ପ୍ରଶ୍ନ କରିଛନ୍ତି କ'ଣ ନା ତଥାପି ତ ବାସେ ମୋର ପ୍ରାଣ ହୁଏ ଆକୁଳ, କହ କେଉଁ ଶିଳ୍ପୀ ତୋତେ ଗଢ଼ିଅଛି ରେ ଫୁଲ। ତୋତେ କେଉଁ ଶିଳ୍ପୀ ବା କେଉଁ କାରିଗର ତୋତେ ଏତେ ଗଢ଼ିଛି, ତୋର ଏଇ କ୍ଷୁଦ୍ର ଶରୀର ମଧ୍ୟରେ ସେ କ'ଣ କରିଦେଇଛି ଅମୃତ ବା ସୁଧା ଭର୍ତ୍ତି କରିଦେଇଛି। କି କୋମଳ କି ଲଳିତ କି ମଧୁର ସୁରଭି, କର୍କଶ କୁତ୍ସିତ ପତ୍ରେ ଶୋଭେ କିନ୍ତୁ ଅଟୋବି। ବୃକ୍ଷ ପତ୍ର ରାଶି କୋଣେ ଫୁଲ ଫୁଟୁ ଏତେ ଗୁଣେ, ଲୁଚି ଲୁଚି ବାସେ ତୋର ମୁଗ୍ଧ କରୁ ସଂସାର, ନିଚ ମଧ୍ୟ ଉଚ୍ଚ ସୃଷ୍ଟି ବିଧାତାର ବିଚାର। ତ ସେଫାଳି ଫୁଲର ବାସ୍ନା ବହୁତ ସୁନ୍ଦର, ତା'ର ବାସ୍ନାରେ ଭରି ରହିଛି କୋମଳତା, ତା'ର ବାସ୍ନାରେ ଭରି ରହିଛି ସୁମଧୁର, କିନ୍ତୁ ସେ କେଉଁଠି ଫୁଟିଥାଏ ଗୋଟିଏ ରୁକ୍ଷ କର୍କଶ କୁତ୍ସିତ ପତ୍ରରାଜିର ଗହଳରେ ସେ ପ୍ରସ୍ଫୁଟିତ ହୋଇଥାଏ ବା ଫୁଟି ଉଠିଥାଏ ଏବଂ ତା'ର ଯେଉଁ ବାସ୍ନା ସଂସାରର ପ୍ରାଣୀମାନଙ୍କୁ ମନ୍ତ୍ରମୁଗ୍ଧ କରି ପକାଏ, ଆମୋଦିତ କରେ। ସଂସାରର ପ୍ରାଣୀମାନେ ଯେତେବେଳେ ସେଇ ସେଫାଳି ଫୁଲର ବାସ୍ନାକୁ ମାନେ ଆଘ୍ରାଣ କରନ୍ତି, ସେତେବେଳେ ତାଙ୍କର ମନ କେଉଁ ଗୋଟେ ଦୁନିଆରେ ହଜିଯାଏ। ତା'ର ବାସ୍ନା ସମସ୍ତଙ୍କୁ ବ୍ୟାକୁଳିତ କରି ପକାଏ। ନିଚ ମଧ୍ୟରେ ଯେଉଁ ଉଚ୍ଚ ସୃଷ୍ଟି, ଏଇଟା କେବଳ ଭଗବାନଙ୍କ ଦ୍ୱାରା ହିଁ ସମ୍ଭବ। ଭଗବାନଙ୍କ ବିଚାରରେ ହିଁ ସେ କେବଳ ନିଚ ମଧ୍ୟରେ ଉଚ୍ଚ ସୃଷ୍ଟି କରିଥାନ୍ତି। ପଙ୍କେ ପଙ୍କେ ପଦ୍ମ ଗଢ଼ିଅଛି ବିଧାତା କି ଯତନେ, ଶାମୁକା ଗରଭେ ନିହି ଅଛି ମୁକ୍ତା ରତନେ। କଳା ମେଘ କଳେବରେ ସୌଦାମିନୀ ଶୋଭାଧରେ, କଳା କୋକିଳ କଣ୍ଠରେ ପୁରୀ ଅଛି ପିୟୁଷ, ତୁଚ୍ଛ ଭବେ ନୁହେଁ କିଛି କ୍ଷୁଦ୍ର ତୋର ସଦୃଶ। ତ ଭଗବାନଙ୍କର କେମିତି ମାନେ ସୃଷ୍ଟି ଦେଖ, ପଙ୍କ ମଧ୍ୟରେ ପଦ୍ମ ଫୁଲ ଶୋଭା ପାଏ। ପଙ୍କ ଗୋଟିଏ ମାନେ ଅତି କ୍ଷୁଦ୍ର ଏବଂ ସେଥିମଧ୍ୟରୁ ସେ କ'ଣ ମାନେ ପଙ୍କକୁ ଆମେ ନିଚ ବୋଲି ଭାବୁ, କିନ୍ତୁ ତା ମଧ୍ୟରେ ସେ କ'ଣ ପଦ୍ମ ଫୁଲ ପ୍ରସ୍ଫୁଟିତ ହୋଇଥାଏ। ଠିକ୍ ସେହିପରି ଶାମୁକାର ଗର୍ଭରେ ମାନେ ଭଗବାନ ମୁକ୍ତା ରଖିଦେଇଛନ୍ତି, ଶାମୁକାର ଗର୍ଭରୁ ଆମେ ମୁକ୍ତା ପାଇଥାଉ। ଠିକ୍ ସେହିଭଳି ଭାବରେ କଳା ମେଘର କଳେବରରେ ଯେଉଁ ବିଜୁଳିର ଯେଉଁ ଚମକ ଏବଂ କଳା କୋକିଳ କଣ୍ଠରେ ପୁରୀ ଅଛି ପିୟୁଷ, ମାନେ କୋଇଲି କଳା ହୋଇପାରେ କିନ୍ତୁ ତା'ର ଯେଉଁ ସୁମଧୁର ସ୍ୱର ତାହା ସମସ୍ତଙ୍କୁ ଆକୃଷ୍ଟ କରିଥାଏ। ତ ଏ ସଂସାରରେ କୌଣସି କ୍ଷୁଦ୍ର ବସ୍ତୁକୁ ବା କୌଣସି ବସ୍ତୁକୁ ଆମେ ତୁଚ୍ଛ ବୋଲି ଭାବିପାରିବା ନାହିଁ। ସେଫାଳି ଫୁଲ ହୁଏତ କର୍କଶ କୁତ୍ସିତ ତରୁଲତାରେ ଫୁଟିଥାଇପାରେ, ସେ ଅତି କ୍ଷୁଦ୍ର ହୋଇଥାଇପାରେ, କିନ୍ତୁ ଭଗବାନଙ୍କର ମାନେ ସୃଷ୍ଟିରେ ବା ଭଗବାନଙ୍କର ସର୍ଜନାରେ ସେ କ'ଣ ସେ ତା'ର ବାସ୍ନାରେ ସମସ୍ତଙ୍କୁ ବିମୋହିତ କରି ପକାଉଛି। ହୁଏତ ସେ କ୍ଷୁଦ୍ର ହୋଇପାରେ, କିନ୍ତୁ ତା ଭିତରେ ଭଗବାନ ଅମୃତର ଧାରା ସୃଷ୍ଟି କରିଛନ୍ତି। ତ ପିଲାମାନେ ଆଜି ଆମେ ଏ ଭିଡ଼ିଓରେ ଏତିକି ଆଲୋଚନା କରିବା। ତ ପର ଭିଡ଼ିଓରେ ଆମେ ଯେଉଁ ବାକି ଅବଶିଷ୍ଟାଂଶ ରହିଯାଇଛି ଏ କବିତାର ସେସବୁ ସମ୍ପର୍କରେ ଆଲୋଚନା କରିବା। ତ ଆଜିର ଭିଡ଼ିଓଟି ଯଦି ପିଲାମାନେ ଭଲ ଲାଗିଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।